ନମସ୍କାର, ଜୟ ଜଗନ୍ନାଥ। ସତରେ କ'ଣ ବନ୍ଦ ହେଇଯିବ ଆଧାର କାର୍ଡ଼? ଆପଣ ଥମ୍ବନେଲ୍ ଦେଖି ଏହା ହିଁ ଭାବୁଥିବେ। ଆଜ୍ଞା ହଁ, ଯେଉଁମାନଙ୍କର ଆଧାର କାର୍ଡ଼ 10 ବର୍ଷରୁ ଏବଭ୍ ହେଇଗଲାଣି, 10 ବର୍ଷରୁ ଅଧିକା ହେଇଗଲାଣି, ସେଇମାନଙ୍କର ଆଧାର କାର୍ଡ଼ଟି ବନ୍ଦ ହେଇଯିବ। କ'ଣ ପାଇଁ ବନ୍ଦ କରାଯିବ? କାହିଁକିନା ୟୁଡିଆଇ, ଯେଉଁଟା ଆଧାର ଗଭର୍ଣ୍ଣମେଣ୍ଟ ଅଫିସିଆଲି ୱେବସାଇଟ୍ରେ ଗୋଟେ ନୋଟିସ୍ ଆସିଥିଲା କି ଯଦି ଆପଣ ଆଧାର କାର୍ଡ଼ରେ ଅପଡେଟ୍ ନ କରୁଛନ୍ତି ପ୍ରତି 10 ବର୍ଷ ହେଲେ, ତାହେଲେ ଆପଣଙ୍କ ଆଧାର କାର୍ଡ଼କୁ ଇନଆକ୍ଟିଭ୍ ବୋଲି ଘୋଷଣା କରାଯିବ ଯଦି ନ କରୁଛନ୍ତି। ସେଥିପାଇଁ କ'ଣ କରିବେ? ବହୁତ କିଛି ଅଛି। ମୁଁ ଆପଣଙ୍କୁ ଉଦାହରଣ ଦେଉଛି, ଆପଣ ବୁଝିପାରିବେ। ଧରନ୍ତୁ ଜଣେ ବ୍ୟକ୍ତି ଏକ୍ସପାୟାର କରିଗଲେ, ମରିଗଲେ। ତାଙ୍କ ପରିବାରର ଲୋକ ତାଙ୍କର ଡେଥ୍ ସାର୍ଟିଫିକେଟ୍ ବାହାର କରିଲେ ନାହିଁ, ଯାହାଫଳରେ ଏବେ ବି ତାଙ୍କ ଆଧାର କାର୍ଡ଼ଟି ଆକ୍ଟିଭ୍ ରହିଛି। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ସେ କ'ଣ ହେଲା ନା, ତାଙ୍କୁ ଆକ୍ଟିଭ୍ ଯେଉଁମାନେ ରହୁଛନ୍ତି, ଯେମିତି ଆକ୍ଟିଭ୍ ମେମ୍ବର, ଆକ୍ଟିଭ୍ ମେମ୍ବରରେ ଗଣାଗଲା। ଯେଉଁ ଜନଗଣନା ଅନୁସାରେ ଯେତେବେଳେ ଡାଟାବେସ୍ ଖୋଜାଯିବ, ସେଥିପାଇଁ ତାଙ୍କ ଆଧାରଟି ଆକ୍ଟିଭ୍ ହେବ। ଯାହାଫଳରେ ସିଏ କିନ୍ତୁ ଦୁନିଆରେ ନାହାନ୍ତି, କିନ୍ତୁ ତାଙ୍କ ଆଧାର ଆକ୍ଟିଭ୍ ଅଛି। ଯାହାଫଳରେ ବହୁତ କିଛି ଇଲିଗାଲି କାମ ବି ହେଇପାରିବ ତାଙ୍କ ଆଧାର କାର୍ଡ଼ ଦେଇକି। କିଏ ବି ବହୁତ କିଛି ବି ହେଉଛି, ଆଗରୁ ବି ବହୁତ କିଛି ହେଉଥିଲା। ଏବେ ତ ଗାଇଡ଼ଲାଇନ୍ ଚେଞ୍ଜ ହେଇଗଲାଣି। ବିନା ଓଟିପିରେ, ବିନା ଫିଙ୍ଗର ପ୍ରିଣ୍ଟରେ ଆପଣ ଆକାଉଣ୍ଟ ବି ଖୋଲି ପାରିବେନି। ତା ସାଙ୍ଗରେ ପାନ୍ କାର୍ଡ଼ ବି ଦରକାର। ମୁଁ ଏବେ ରିସେଣ୍ଟଲି ଗୋଟେ ଜିନିଷ ଦେଖିଥିଲି, ଜଣେ ଲୋକଙ୍କର ଏଇ ଯେଉଁ ସୁଭଦ୍ରା ଯୋଜନା ଯେଉଁ ଆସିଥିଲା, ବହୁତ ଲୋକ ଜାଣିନାହାନ୍ତି ତାଙ୍କର କେଉଁ ଆକାଉଣ୍ଟକୁ ଟଙ୍କା ଆସିଛି। ସେମାନେ କ'ଣ କରୁଛନ୍ତି ନା, କ'ଣ ଭାବୁଛନ୍ତି ନା, ହଁ, ପଇସା ଆସିନାହିଁ, ଆମର ତ ଆକାଉଣ୍ଟ ବହି ନାହିଁ। ବହୁତ ଲୋକଙ୍କର ଇଣ୍ଡୁସେଣ୍ଟ ବ୍ୟାଙ୍କକୁ ଟଙ୍କା ଆସିଛି। ସେମାନେ ବି କେବେ ସେ ବ୍ୟାଙ୍କ ନାଁ ବି ଶୁଣି ନଥିଲେ। କେମିତିକା ହେଉଥିଲା, ମୁଁ କହୁଛି, ଶୁଣନ୍ତୁ। ଯେତେବେଳେ 2013 କି 14 ମସିହା ଘଟଣା କହୁଛି, ବହୁତ ଲୋକ ଯେତେବେଳେ ଜେରକ୍ସ କରିବା ପାଇଁ ଜନସେବା କେନ୍ଦ୍ର ହଉ କି ଜେରକ୍ସ ଦୋକାନ ଯାଉ, ଦୋକାନୀ ଯେଉଁଠି ବି ହେଉଛି ଜେରକ୍ସ କଲେ, ସେମାନେ କ'ଣ କଲେ, ସେମାନଙ୍କର ଗୋଟେ ଟାଇଅପ୍ ଥିଲା ବ୍ୟାଙ୍କ ସହିତ। ବ୍ୟାଙ୍କର ସେତେବେଳେ କ'ଣ କି ଆକାଉଣ୍ଟ ତ ସମସ୍ତେ ଖୋଲୁନଥିଲେ। ଲୋକଙ୍କ ପାଖରେ ଖାଇବାକୁ ନଥିଲା, ଲୋକ ଆକାଉଣ୍ଟ ଖୋଲି କ'ଣ ରଖିବେ? ଏବେ ବି ପରିସ୍ଥିତି। ଗୋଟେ ଇନଷ୍ଟାଗ୍ରାମରେ ଗୋଟେ ପୋଷ୍ଟ ଦେଖିଥିଲି, ବ୍ୟାଙ୍କ ବାଲା କହୁଛନ୍ତି କି, "ଆଜ୍ଞା ସାର୍, ଆପଣଙ୍କ ଘରେ କ'ଣ ଗୁଟି ନଥିଲା ଟଙ୍କା ପଇସା ରଖିବା ପାଇଁ? ଆପଣ କ'ଣ ପାଇଁ ଆମ ଏ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଲେ? ଆପଣ ଟୋଟାଲ୍ ତ 13 ଟଙ୍କା 50 ପଇସା ପଡ଼ିଛି।" ସେଇଭଳିଆ ଜିନିଷ। ସେତେବେଳେ କ'ଣ ଥିଲା ନା, ଲୋକମାନେ ଖାଇବାକୁ ତ ଛାଡ଼, ଯେ ପରିସ୍ଥିତି, ଗରିବ ଲୋକମାନେ, ତାଙ୍କ ଆଧାର କାର୍ଡ଼ରେ କ'ଣ ଅଛି ନା, ଆକାଉଣ୍ଟ ଖୋଲା ଅଛି। ବହୁତ ଗୁଡ଼ା ବ୍ୟାଙ୍କ ଅଛି, ପ୍ରାଇଭେଟ୍ ବ୍ୟାଙ୍କ, ଇଣ୍ଡୁସେଣ୍ଟ, HDFC, ବହୁତ କିଛି ଅଛି, ମୁଁ ନାମ ନା ନେଉନି। ବିଶେଷ କରି ଇଣ୍ଡୁସେଣ୍ଟ ବ୍ୟାଙ୍କରେ ବହୁତ ଲୋକଙ୍କର ଆକାଉଣ୍ଟ ଅଛି। ତା ସଙ୍ଗେ ଯେଉଁମାନେ ଗ୍ରୁପ୍ କରିଥିଲେ, କାହିଁକିନା ଡିବିଟି ବେସ୍ରେ ଯେତେବେଳେ ଟଙ୍କା ଆସିଲା, ସେତେବେଳେ ଡାଇରେକ୍ଟ ଯେଉଁଟା ବେନିଫିସିଆରୀ ଟ୍ରାନ୍ସଫର, ଯେଉଁଟା ବିଜେପି ସରକାର ଘୋଷଣା କଲେ, ଡିବିଟି ମାଧ୍ୟମରେ ସମସ୍ତଙ୍କୁ ଟଙ୍କା ଦିଆଯିବ। ଯେଉଁ ବ୍ୟାଙ୍କଟା, ଧରନ୍ତୁ ଆପଣଙ୍କର ଚାରିଟା ଆକାଉଣ୍ଟ ଅଛି, ଚାରିଟା ଆକାଉଣ୍ଟରୁ ଯେଉଁଟାରେ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ୍ ଥିବ, ସେଇ ବ୍ୟାଙ୍କଟାକୁ ଟଙ୍କା ଆସିବ। ଆପଣ କହିବେ, ମୋର ତ ଚାରିଟା ଆକାଉଣ୍ଟ ଅଛି, ଚାରିଟା ଆକାଉଣ୍ଟରେ ତ ଆଧାର କାର୍ଡ଼ ଲିଙ୍କ୍ ଅଛି, ତାହେଲେ କେଉଁ ବ୍ୟାଙ୍କଟାକୁ ଆସିବ? ଦେଖନ୍ତୁ, ଆପଣ ତ ଫୋନ୍ପେ ଖୋଲିଛନ୍ତି। ଫୋନ୍ପେର ଯେତେବେଳେ ଆପଣ ଯେଉଁ ଆକାଉଣ୍ଟକୁ ପ୍ରାଇମେରୀ ଆକାଉଣ୍ଟ କରୁଛନ୍ତି, ସେଇ ପ୍ରାଇମେରୀ ଆକାଉଣ୍ଟଟାକୁ ହିଁ ପଇସା ଆସୁଛି, ଯିଏ ଆପଣଙ୍କୁ ଟଙ୍କା ପଠାଉଛି। ସେଇ ଭଳିଆଟା ପ୍ରୋସିଡ଼ିଓର, ସେଇଭଳିଆ ସିଷ୍ଟମ୍ ଆପଣ ଡିବିଟି। ଆପଣଙ୍କର ଚାରିଟା ଆକାଉଣ୍ଟ ଥାଉ, ଚାରିଟା ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ୍ ଥାଉ, କିନ୍ତୁ ଯେଉଁଟାରେ ଡିବିଟି ହେଇଥିବ। ଡିବିଟି ଚେକ୍ କେମିତି କରାଯିବ, ତା ବି ମୁଁ ଆପଣଙ୍କୁ ଦେଖେଇବି। ସେମିତି ହେଲେ ବହୁତ ଲେନ୍ଦି ଭିଡ଼ିଓ ହେଇଯିବ। ମୁଁ ଆପଣଙ୍କୁ କିଛି କିଛି କରିକି ଦେଖାଉଛି କାହାର କାହାର ଆଧାର କାର୍ଡ଼ ବନ୍ଦ ହେଇଯିବ। ଚାଲନ୍ତୁ ଆମେ ଦେଖିବା। ମୁଁ ଆପଣଙ୍କୁ ସ୍କ୍ରିନ୍ ଆଗରେ ଦେଖାଉଛି, ଦେଖିନିଅନ୍ତୁ। ଆପଣଙ୍କୁ ସ୍କ୍ରିନ୍ ଆଗରେ ଦେଖାଉଛି, ଗୋଟେ ଆଧାର କାର୍ଡ଼ ଦେଖାଉଛି, ଆପଣ ଦେଖନ୍ତୁ। ଏଇ ଆଧାର କାର୍ଡ଼ଟା ଦେଖନ୍ତୁ, କେବେ ଇସ୍ୟୁ ଡେଟ୍ ହେଇଥିଲା। ଏଇଟା ଇସ୍ୟୁ ହେଇଥିଲା, ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ମାର୍କ କରିକି ଦେଖାଇ ଦେଉଛି, 21/4/2013ରେ। 2013ରୁ ଆଜି ପର୍ଯ୍ୟନ୍ତ ସେ କେବେ ବି ଅପଡ଼େଟ୍ କରିନାହାନ୍ତି। ଦେଖନ୍ତୁ, ଯେତେବେଳେ ଆପଣ ଫାଷ୍ଟ ଆଧାର କାର୍ଡ଼ ଉଠେଇଥିବେ, ସେତେବେଳେ କୌଣସି ସ୍କୁଲରେ କି ପଞ୍ଚାୟତ ଅଫିସରେ କି ଅଙ୍ଗନବାଡ଼ି କେନ୍ଦ୍ରରେ ଆଗରୁ ଆଧାର କାର୍ଡ଼ ଉଠା ହେଉଥିଲା। ଦେଖନ୍ତୁ, ଆହୁରି ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି। ଆପଣଙ୍କର ସେତେବେଳେ କ'ଣ ଥିଲା ନା, ଜନ୍ମ ବର୍ଷ ଥିଲା। ଆପଣ ସ୍କ୍ରିନ୍ ଆଉ ଦେଖିପାରୁଥିବେ, ସରି, ଖାଲି ଜନ୍ମ ବର୍ଷ ଲେଖା ହେଉଥିଲା। ଆଉ ତା ସାଙ୍ଗରେ ଆଉ ଗୋଟେ ଜିନିଷ କ'ଣ ଥିଲା ନା, ପିତାଙ୍କର ନାମ ଥିଲା। ଏବେ କ'ଣ ହେଉଛି? ଏଇଟା ଧରନ୍ତୁ ଜଣଙ୍କ ମାଉସୀଙ୍କର, ସେତେବେଳେ ତ ସେ ମ୍ୟାରେଜ୍ କରିସାରିଥିଲେ ନା, କିନ୍ତୁ ସେତେବେଳେ ପିତାଙ୍କ ନାଁ ଲେଖା ହେଉଥିଲା। ବର୍ତ୍ତମାନ ଆଧାରରେ ଯେଉଁ ସ୍ୱାମୀ ନାଁଟା ରହୁଛି, ବହୁତ କିଛି ଚେଞ୍ଜ ହେଇଯାଇଛି ତା ଗଭର୍ଣ୍ଣମେଣ୍ଟ ଗାଇଡ଼୍ ଅନୁସାରେ। ଧରନ୍ତୁ ଆପଣଙ୍କର ଯେଉଁ ସ୍ୱାମୀ ନାଁଟା ଗୋଟେ ଆଡ୍ରେସ୍କୁ ପଳେଇ ଯାଇଛି। ଉଦାହରଣ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆମେ କିଛି ଜିନିଷ ହାଇଡ଼୍ କରିଦେଉଛୁ। ଦେଖନ୍ତୁ, ସ୍କ୍ରିନ୍ ଆଗରେ ଦେଖିବାକୁ ପାଉଥିବେ ଏବେ କ'ଣ ହେଇଛି। ଦେଖନ୍ତୁ, ବର୍ତ୍ତମାନ ଗୋଟେ ବଢ଼ିଆ ଜିନିଷ, ଏଇଟା ରିସେଣ୍ଟଲି ଅପଡ଼େଟ୍ ହେଇଛି। ଏଇଠି ଅଛି ଡାଉନଲୋଡ଼ ଡେଟ୍। ଦେଖନ୍ତୁ, ବର୍ତ୍ତମାନ ଆଧାରରେ ବାପାଙ୍କ ନାଁଟା ଯେଉଁଟା ରହିଛି, ସନ୍ ଅଫ୍ ବିଦ୍ୟାଧର ଜେନା, ଏଇଟା ବି କ'ଣ ହେଇଛି ନା, ଆଡ୍ରେସ୍ ସାଇଡ଼୍କୁ ପଳେଇ ଆସିଛି। ବୁଝିପାରିଲେ? ଆଡ୍ରେସ୍ ସାଇଡ଼୍କୁ ଯେତେବେଳେ ପଳେଇ ଆସିଛି, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। ଆଉ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆଧାର ହେଉଛି, ମାର୍କ କରିଦେଉଛି, ଆପଣ ଦେଖନ୍ତୁ, ଆଧାର ହେଉଛି ପରିଚୟର ପ୍ରମାଣ, ନାଗରିକତା କିମ୍ବା ଜନ୍ମ ତାରିଖର ପ୍ରମାଣ ନୁହଁ। ଜାଣିପାରୁଛନ୍ତି? ଆଧାର କାର୍ଡ଼ ଆପଣ କେବଳ ପରିଚୟ ପ୍ରମାଣ ବୋଲି ଆପଣ ୟୁଜ୍ କରିପାରିବେ, ବ୍ୟବହାର କରିପାରିବେ। ତା ସହ ନାଗରିକତା କିମ୍ବା ଜନ୍ମ ତାରିଖର ପ୍ରମାଣ ନୁହଁ। ବହୁତ କ'ଣ ହେଲା ଦେଖିବେ, ବହୁତ ଜଣ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ନାହିଁ, ବାର୍ଥ ସାର୍ଟିଫିକେଟ୍ ନାହିଁ, ସେମାନେ କହୁଛନ୍ତି, ଆମେ ଜନ୍ମ ତାରିଖ ଆଣିବା କେଉଁଠୁ? ଯେମିତିକି ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖିଥିଲି, ସେ ମାଉସୀଙ୍କର ଖାଲି ମସିହା ଥିଲା। ତାହେଲେ ସେ କେମିତି ଆଣିବେ? ତାଙ୍କର ପ୍ରପର୍ ତ ନାହିଁ ନା। ସେ କହିବେ, ମୁଁ କେମିତି ଜାଣିବି ମୋର କେମିତି ଡେଟ୍ ଅଫ୍ ବାର୍ଥ? ସେଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ କଲେ ନା, ନାଗରିକତା କିମ୍ବା ଜନ୍ମ ତାରିଖର ପ୍ରମାଣ ନୁହଁ ବୋଲି ଡିକ୍ଲେୟାର କରିଦେଲେ। ଏହାକୁ କେବଳ ଯାଞ୍ଚ, ଅନଲାଇନ୍ ଅଥେଣ୍ଟିକେସନ୍ କିମ୍ବା କ୍ୟୁଆର୍ କୋଡ଼ରେ ସ୍କାନିଂ କରିକି ଏଟା ବ୍ୟବହାର କରିପାରିବେ। ବୁଝିପାରିଲେ? ଚାଲନ୍ତୁ ଦେଖିବା। ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି, ଦେଖନ୍ତୁ, ମାଉସୀଙ୍କର ଖାଲି ଏଠି ମସିହା ଅଛି। ତା ସାଙ୍ଗରେ ତାଙ୍କ ବାପାଙ୍କ ନାଁ ରହିଛି। ଆଉ ଗୋଟେ ଜିନିଷ ରହିଛି, ତାଙ୍କର ମୋବାଇଲ ନମ୍ବର ଏଡ଼୍ ନାହିଁ ଆଉ 2013ରେ ଅପଡ଼େଟ୍ ହେଇଛି। ଯେତେବେଳେ ଆପଣ ଏଇଟାକୁ ଅପଡ଼େଟ୍ କରିବାକୁ ଯିବେ, ସେମାନଙ୍କୁ ଗୋଟେ କଥା କହିବେ। ଜନସେବା କେନ୍ଦ୍ର କିମ୍ବା ଆଧାର କେନ୍ଦ୍ର କିମ୍ବା ପୋଷ୍ଟ ଅଫିସ୍ କି ବ୍ୟାଙ୍କ, ଯେଉଁଠି ବି ଯାଆନ୍ତୁ ଆପଣ ନିକଟସ୍ଥ, ତାଙ୍କୁ କହିବେ, 10 ବର୍ଷ ଯେହେତୁ ଆଧାର କାର୍ଡ଼ ଆମର ହେଇଗଲାଣି, ଆମର ବାୟୋମେଟ୍ରିକ୍ ଅପଡ଼େଟ୍ କରନ୍ତୁ। ବାୟୋମେଟ୍ରିକ୍ ଅପଡ଼େଟ୍ରେ ଆପଣଙ୍କର କ'ଣ ରହିଛି ନା, ଫଟୋଟା ଅପଡ଼େଟ୍ ହେବ। 10 ବର୍ଷ ତଳେ ଆପଣ କେମିତି ଦେଖାଉଥିଲେ, ବର୍ତ୍ତମାନ ତ ନିହାତି ଫେସ୍ରେ ଚେଞ୍ଜେସ୍ ଆସିଥିବ। ବର୍ତ୍ତମାନ କ'ଣ କରିବେ ନା, ଆପଣ ଫଟୋଟା ଅପଡ଼େଟ୍ କରିବେ, ଫିଙ୍ଗର ପ୍ରିଣ୍ଟ ଅପଡ଼େଟ୍ କରିବେ, ଆପଣଙ୍କର 10ଟା ଆଙ୍ଗୁଳିର ଟିପ ଅପଡ଼େଟ୍ କରିବେ। ତା ସାଙ୍ଗରେ ଆଖି ସ୍କାନ୍ଟା, ଇରିସ୍, ଆଖିଟାକୁ, ଆଖିର ଯେଉଁ ରେଣ୍ଟିନା ଅଛି, ତାକୁ I scan ବି ସେମାନେ କରାଇବେ। ତା ସାଙ୍ଗରେ ଆପଣ ମୋବାଇଲ ନମ୍ବର, ମୋବାଇଲ ନମ୍ବର ଛଡ଼ା ଆପଣ ତା ସହିତ ବି ମେଲ୍ I D ଦେଇପାରିବେ। ମେଲ୍ I D ଦେଇପାରିବେ, ଯେତେବେଳେ ମୋବାଇଲକୁ ଓଟିପି ଆସିବ କି କିଛି ପ୍ରୋବ୍ଲେମ୍ ହେବ, ସେତେବେଳେ ଆପଣ ମେଲ୍କୁ ଓଟିପି ପଳେଇ ଆସିପାରିବ। ଇଏ ରହିଲା। ଯେତେବେଳେ ବାୟୋମେଟ୍ରିକ୍ ଅପଡ଼େଟ୍ କରିବେ, ତା ସାଙ୍ଗରେ ଆପଣଙ୍କର ଯେଉଁ ବାପା ନାଁଟା ଥିଲା, ବାପା ନାଁଟା ଅଲରେଡ଼ି କଟିଯାଇଛି ଡାଟାବେସ୍ରେ, ଡାଟାବେସ୍ରେ ନାହିଁ। ଯେତେବେଳେ ନୂଆ ଡାଟାବେସ୍ରେ ଆସିଛି, ତାପରେ ଆପଣ କ'ଣ କରିବେ? ତାଙ୍କୁ କହିବେ, ଆମର ଡେମୋଗ୍ରାଫି ଅପଡ଼େଟ୍ କରନ୍ତୁ। ଡେମୋଗ୍ରାଫି ଅପଡ଼େଟ୍ରେ କ'ଣ ରହିବ ନା, ସ୍ୱାମୀଙ୍କ ନାଁ ଆଡ଼୍ କରିବେ, ତା ସହିତ ଆଡ୍ରେସ୍ ଆଡ଼୍ କରିବେ। ଆପଣଙ୍କର ଆଡ୍ରେସ୍ ଯେହେତୁ ଥିବ, ତାର କିଛି ଅସୁବିଧା ନାହିଁ। ଯଦି କିଛି ସ୍ପେଲିଂ ମିଷ୍ଟେକ୍ ଅଛି, ଆପଣ ଅପଡ଼େଟ୍ କରିପାରିବେ। ଆ ପାଇଁ କ'ଣ କ'ଣ ଡକୁମେଣ୍ଟ ରହିଛି? ଯେତେବେଳେ ସ୍ୱାମୀଙ୍କ ନାଁ ଅପଡ଼େଟ୍ କରିବା ପାଇଁ ଆପଣ ରେସିଡେନ୍ସ ସାର୍ଟିଫିକେଟ୍ ୟୁଜ୍ କରିପାରିବେ, ତା ସାଙ୍ଗର ଭୋଟର କାର୍ଡ଼, ନ୍ୟୁ ଯେଉଁ ନ୍ୟୁ ଭୋଟର କାର୍ଡ଼ ଆସୁଛି, ଭୋଟର କାର୍ଡ଼ ୟୁଜ୍ କରିପାରିବେ, ତା ସାଙ୍ଗରେ ଆପଣ ସରପଞ୍ଚ ଲେଖା ବି ୟୁଜ୍ କରିପାରିବେ। ଏତିକି ଜିନିଷ ଆପଣଙ୍କର ରହିଛି। ତା ସାଙ୍ଗରେ ଚାଲନ୍ତୁ, ଆପଣଙ୍କୁ ସ୍କ୍ରିନ୍ ଆଗରେ ଦେଖିବାକୁ ପାରୁଥିବେ ଏଇଭଳିଆ। ଦେଖନ୍ତୁ, ଏଇଠି ଫିଙ୍ଗର ପ୍ରିଣ୍ଟ 10ଟା ରହିଛି, ଅପଡ଼େଟ୍ ହେଇଛି। କ'ଣ କ'ଣ ବାୟୋମେଟ୍ରିକ୍ ଅପଡ଼େଟ୍ରେ କ'ଣ କ'ଣ ରହୁଛି, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି, ଦେଖିଦିଅନ୍ତୁ। ଆପଣଙ୍କର ଅପଡ଼େଟ୍ରେ କ'ଣ କ'ଣ ରହୁଛି ଦେଖନ୍ତୁ। 10ଟା ଆଙ୍ଗୁଳିର ଫିଙ୍ଗର ପ୍ରିଣ୍ଟ ରହୁଛି। ତା ସଙ୍ଗେ ଦେଖନ୍ତୁ, ବାୟୋମେଟ୍ରିକ୍ କ୍ୟାପଚରରେ ଇରିସ୍ 2ଟା ହେଇଛି, ଆଖି 2ଟା ହେଇଛି, ଫିଙ୍ଗର ପ୍ରିଣ୍ଟ 10ଟା ହେଇଛି, ଫେସ୍। ଏତିକି ଜିନିଷ ଆପଣଙ୍କର ଅପଡ଼େଟ୍ ହେଇଛି ବାୟୋମେଟ୍ରିକ୍ରେ। ଏଇଟା ମନେ କରି କରିବେ। ତାପରେ ରହିଛି ଡେମୋଗ୍ରାଫି ଅପଡ଼େଟ୍। ଏକା ସାଙ୍ଗରେ ହେଉନି, କାହିଁକିନା ରିଜେକ୍ଟ ହେଇଯାଉଛି ବହୁତ କ୍ଷେତ୍ରରେ, କାହିଁକିନା ଆଧାର ଏବେ ଓଡ଼ିଶାରେ ହେଉନି, ଏଇଟା ବେଙ୍ଗଲୋରରେ ଅପଡ଼େଟ୍ ହେଇକି ଆସୁଛି। ସେମାନେ ତ ଯାହା ବୁଝୁଛନ୍ତି ଫାଳେ, ତାଙ୍କ କଥା ପରେ କହିବା, ବୁଝିବା। ହଉ, ଆଜି ପାଇଁ ଏତିକି। ନେକ୍ସଟ ଆମେ ଜାଣିବା ଆଧାର କାର୍ଡ଼ରେ ଆଉ କ'ଣ କ'ଣ ରହିଛି ଫେସିଲିଟି, ଆଧାର କାର୍ଡ଼ ଆମେ କେମିତି ଅପଡ଼େଟ୍ କରିବା, ଆମେ ଘରେ ବସି କେମିତି ଅପଡ଼େଟ୍ କରିବା, ସବୁ ମୁଁ ଜିନିଷ ମୁଁ ଆପଣଙ୍କୁ କହିଦେବି। କେମିତି ଆମେ ଡାଉନଲୋଡ଼ କରିବା ଆଧାର କାର୍ଡ଼, ନେକ୍ସଟ ଭିଡ଼ିଓ ଆସିବ। ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ। ତେଣୁ ଆମକୁ ସବସ୍କ୍ରାଇବ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନାଲି ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।